ବାପା ଦେଖୁଛ, ବୋଉ ଟିକେ କ'ଣ ପଳେଇ ଯାଇଛି ବୁଲିକା ତା ବାପ ଘରକୁ, ବୁଢ଼ୀ ଆମକୁ ରୋଷେଇ କରିକି ଦବ ବୁଲିଆ କେତେ ବାହାନାବାଜି କରୁଛି। ହେଇ ଟୋକା, ହେଇ, ମୁଁ ବାହାନାବାଜି କରୁଛି ନା? ହଇରେ, ହଇ, ଏ ପୋଡ଼ା ମା, ଏ ପଚାତ ଟୋକା, ବାହାନା ନୁହଁ ତ ଆଉ କ'ଣ ବା? କେତେବେଳେ କହୁଛୁ କାଠ ନାହିଁ, କେତେବେଳେ କହୁଛୁ ନିଆଁ ଜଳୁ ନାହିଁ, କେତେବେଳେ ପୁଣି କହିବୁ ପାଣି ବି ନାହିଁ। ଆଉ ଏସବୁ ବାହାନା କରୁନୁ ବୁଢ଼ୀ, ଆଉ କ'ଣ କରୁଛୁ ବା? ତୋର ବସିକି ଖାଇବାର ଅଭ୍ୟାସ ହେଇଗଲାଣି, ସେଇଥିପାଇଁ ଏବେ ଆଉ ଗଣ୍ଡି ହଲେଇକି ଖଟି ପାରୁନୁ। ଆରେ ଏ ଗେଡୁଆ, ଏ ଗେଡୁଆ, ଇଏ କ'ଣ ଶ୍ୱଶୁର ଘର ଗାଁ ଲୋକ ପାଟି ଭଳିଆ ଶୁଭାଉଛି? ଏ ଗେଡୁଆ, ହଁ, ଶ୍ୱଶୁର ଘର ଗାଁ ଲୋକ ଭଳିଆ ତତେ ଲାଗିବନି ତ ଆଉ କ'ଣ ଲାଗିବ? ଯା, ତା ମାଇକିନା ଖବର ଦେଇ ପଠେଇଥିବ ନା ତତେ ତୋ ଶ୍ୱଶୁର ଘର ଭାର ଦେଇକି ପଠେଇଥିବେ। ପୋଡ଼ା ମୁଆଁ, ତୁ ବୁଢ଼ୀ କରିକି ଦେବେ ଖାଇବାକୁ, ବହୁତ କଥା କହୁଛୁ। ପାରୁଛୁ ଯଦି ଚାଲିଆ, ଏଇଠି ଫୁଙ୍କିକି ନିଆଁ ଲଗେଇବୁ। ଆଉ ଯଦି ନ ହଉଛି, ଚାଲ ଯା, ଓଦା କପଡ଼ା ମାରିକି ଶୋଇପଡ଼ିବୁ। କହିଲା ଖାଇବାକୁ କରିକି ଦେ, ନିଆଁ ତ ଲାଗୁନି, ଭାତ କୁଆଡ଼େ ହବ ବା ଗିଳିବୁ? ଶଳା ବୁଢ଼ୀ କରିକି ନ ଦବ ବୋଲି ଏତେ ବାହାନା କରୁଛି। କ'ଣ ହେଲା? ଏ ପୋଡ଼ା ମୋଟା କ'ଣ ଏଡ଼େ ବଡ଼ ଢୁକା ପାଟିରେ ଚିଲେଇଲାଣି? ତା ଶ୍ୱଶୁର ଘର ସତୁ କ'ଣ ଗୋଟେ ବଡ଼ ଭାର ପଠେଇ ଦେଇଛନ୍ତି କିଲୋ, ଏଡ଼େ ବଡ଼ ଢୁକା ପାଟିରେ ଚିଲଉଛି? ଉଠ୍ ଶଳା, ସେ ନିଆଁ ଲାଗିଲା କେତେ, ନ ଲାଗିଲା କେତେ, ଯାଇ ସାଡ଼େ ଦେଖେ କାହିଁକି ସେ ଟୋକା ଚିଲେଇ ହେଲା ଏଡ଼େ ବଡ଼ ପାଟିରେ।